ଗୁରୁଣ୍ଡୀଭୂତ ମୋର ଜ୍ଞାନୀ ବିଜ୍ଞାନୀ ପଣ୍ଡିତମାନଙ୍କର ମହିଷୀ ମାଆମାନଙ୍କର କୁନି କୁନି ପୁଅ ଝିଅଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମେମ୍ବରକର୍ତ୍ତା ସଂଯୋଗ ଆୟୋଜକ ଏ ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ଐଶ୍ୱର୍ଯ୍ୟ ସର୍ଯ୍ୟ ସତ୍ୟ ଶାନ୍ତି ଦୟାକ୍ଷମ ଧର୍ମର୍ଥ କାମମୋକ୍ଷ ଚତୁର୍ବର୍ଗର ଫଳ ପ୍ରଦାନ କର ସର୍ବେ ବୋଲନ୍ ଦେଖବା ହରି ବୋଲ ହରି ବୋଲ ହରି ବୋଲ ହରି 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 ଜୟ ଜଗନ୍ନାଥ ଆଜି ଭକ୍ତ ନିବେଦନ କରି ସେହି ପ୍ରଭୁ ଜଗନ୍ନାଥଙ୍କ ହେଉଛି ହେ ପ୍ରଭୁ ବଳିଆର ଭୁଜ ଚକା ନୟନ ଚକା ନୟନ ଚକା ନୟନ ଚକା ନୟନ ତୁମେ ଦାର ବ୍ରହ୍ମ କାଳା ବଦନ ତୁମେ ଦାର ବ୍ରହ୍ମ କାଳା ବଦନ
ରୂପ